तुम कहीं कह कि भी हम से कथा तो मुझे बुझी पारे आ तार भी गोटे बहुत खराब अभ्यास अच्छे जिते देह खराब हेल्ले भी क्या कि जन ये अवस्था तार केते बड़े हेलानी कहीं जाने मुझे रूम को जिते बड़े आसली से अवस्था तार देखु पी कौच कौन ना क्या जनाऊन आ सूर्य दुर्गा तो भल कम जाऊँ जमा जनाऊन मु भी भावि क्या जनइबिन कि अवस्था देखी मत भारी डर लगे से समस्त को डाक छाड़ी तू डेरी करनी शीघ्र डाक्तर को फोन कलु हाँ तभी शीघ्र डॉक्टर राउत को फोन कर ना ना अनुसूया जो डॉक्टर पाखे ट्रीटमेंट हुए फोन नंबर मो पाखे अच्छे मुझे रिंग कर शीघ्र डाक्तर को डाक न तू कथा हेलो हेलो डॉक्टर बाबू मु देव परिवार बहु कहूँ हाँ कौन है आपन टिके शीघ्र आम घर को आसतु मो सासुं को छाती बहुत पेन हो ठीक अच्छे मुझे आज्ञा डॉक्टर बाबू आसुंच प्रभु शीघ्र केमती डॉक्टर चली आसतु अनुष्य को एमती देखी मत कहीं भारी डर लगुच मोर भी छाती कौन हो आम गाँव में एमती जनकर छाती कौन होता डाक्टरखाना को नौ नौ बाटर से आखि बुझीदे चुप कर केते बेले भी माटी टे भल कथा पशिलानी भाई जो मेडिसिन अच्छे दिह हाँ मुझे डॉक्टर मत से मेडिसिन चेस्ट पेन रे खाया कही मत भी टे भल लगुच सूर्य मोपाई तोर बहुत लेट है तू गोटे काम कर तु चाहिए ना माँ आगे डॉक्टर बाबू आसतु से कौन कहते शुणी सर तापर जाए आम जी नाई दुर्गा व्यस्त हबार किसी ना बेले बेले मोर एमती चेस्ट पेन हुए आ डॉक्टर जो मेडिसिन देखते से मेडिसिन खाइला परे भल हो जाए तमने जा व्यस्त हो अनुसार ठीक कहे जी कहूँ भल लगे तुम मन जावा कथा जी जाओ आउ डेरी करनी ना ना सूर्य जाऊँ जाओ दुर्गा रो अनुसार ये अवस्था दुर्गा भाई जड़े रहा उचित सावित्री तो अच्छु से गले किसी असुविधा हेनी जी जिते रही भी दुर्गा भली अनुसार जत्न कहीं नहीं पारे एमती तो जीत भी घरे ना जदि दुर्गा रुए तो मत टे साहस मिल भाई किस
କିଛି ଦରକାର ନାହିଁ। ଦୁର୍ଗା ଯଦି ବାହାରିଛି ତାହେଲେ ସେ ଯାଉ। ତୁ ବୁଝୁନୁ କାହିଁକି ଅନୁସୂୟା, ଦୁର୍ଗା ସୂର୍ଯ୍ୟ ସାଙ୍ଗରେ ଯିବା ଅପେକ୍ଷା ତୋ ପାଖରେ ରହିବାଟା ବେଶୀ ଜରୁରୀ। ଦୁର୍ଗା ତୁ ଜାଣେ, ଦୁର୍ଗା ଆଜ୍ଞା ଆପଣ ଠିକ କହୁଛନ୍ତି, ମୁଁ ମାଙ୍କ ପାଖରେ ରହିବି, କୁଆଡ଼େ ଯିବିନି। ଶୁଣ ତମେ ଯାଅ। ନା ମୁଁ ଯିବିନି। ନା ସୂର୍ଯ୍ୟର ଏ ସ୍ତ୍ରୀ ପ୍ରେମ ମୋତେ ଛଡ଼େଇବାକୁ ହବ। ସ୍ତ୍ରୀ ଯିବନି ବୋଲି ସିଏ ବି ଯିବାକୁ ଚାହୁଁନି। ଏ କି କଥା ଲୋ, ଦୁର୍ଗା ଯିବନି ବୋଲି ତୁ ବି କ'ଣ ଯିବନି? ମାଇଁ ସେମିତି କିଛି ବି କଥା ନାହିଁ। ଘରୁ ବାହାରିଲା ବେଳକୁ ଏମିତି ଗୋଟେ ଘଟଣା ଘଟିଲାଣି ଯେତେବେଳେ ଆଉ ଯିବାଟା ଠିକ ହବନି। ମୁଁ ଆଜି ଯିବିନି, ପରେ କେବେ ଯିବି। ନାଇଁ ସୂର୍ଯ୍ୟ, ତୁ ଗୋଟେ ଭଲ କାମରେ ବାହାରିଛୁ, ଆଉ ବିଜନେସର ରୁଲ୍ ହେଉଛି ଯେ ଯେତେବେଳେ ଗୋଟେ ଭଲ କାମରେ ତମେ ଯାଉଛ ସେତେବେଳେ ପ୍ଲାନିଂ ଚେଞ୍ଜ କରିବା ଉଚିତ ନୁହେଁ। ପ୍ଲାନିଂ ଚେଞ୍ଜ ହେଲେ ପ୍ଲାନ୍ ସକ୍ସେସ୍ ହବନି। ତୁ ଘର ଆଉ ଜାଗା ଦେଖିବାକୁ ଯାଉଛୁ ମାନେ ଯା, ଅଟକି ଯା ନା। ନାଇଁ ମା, ମୁଁ ଆଜି ଯିବିନି, ପରେ କେବେ ଯିବି। ଦୁର୍ଗା ମୁଁ ରୁମ୍ରେ ଅଛି, ଡାକ୍ତର ବସିଲେ ମୋତେ କହିଦେବ। ଯା ଭଉଣୀ, ମୋ ଦୁର୍ଗାକୁ ଅଟକିବ ବୋଲି କେତେ ସବୁ ଆକ୍ଟିଂ କଲା, କିଛି ଲାଭ ହେଲାନି। ଶେଷରେ ସୂର୍ଯ୍ୟ ବି ଯିବାକୁ ମନା କରିଦେଲା। ସୂର୍ଯ୍ୟ ଯାହା କହିଲା ଠିକ, ନହେଲେ ଆଉ ଦୁଇ ଚାରି ଦିନ ପରେ ଦୁଇ ଜଣ ଚାଲିଯିବେ ଆଉ କ'ଣ। ଯୋଉ କଥା ମୋତେ ଭଲ ଲାଗେନି, ଏ ସବୁବେଳେ ସେମିତି କଥା କାହିଁକି କହନ୍ତି କେଜାଣି। ସୂର୍ଯ୍ୟ ସତରେ ଯଦି ନ ଯାଏ ନେନାକୁ ମୁଁ କ'ଣ କହିକି ବୁଝେଇବି। ରୁହନ୍ତୁ ମା, ଆପଣଙ୍କର ଉଠିବା ଦରକାର ନାହିଁ, ମୁଁ ଫୋନ୍ ଦେଖୁଛି। ନେନା, ହ୍ୟାଲୋ ନେନା, ମୁଁ ଦୁର୍ଗା କହୁଛି। ତମେ ତମେ କ'ଣ ଫୋନ୍ ଉଠେଇଲ, ଆଣ୍ଟି ନାହାନ୍ତି କି? ନାଇଁ ମା, ଅଛନ୍ତି ଯେ କିନ୍ତୁ ତାଙ୍କ ଦେହ ଭଲ ନାହିଁ। କ'ଣ ହେଇଛି ତାଙ୍କର? ତାଙ୍କ ଛାତି ବହୁତ ପେନ୍ ହେଉଛି, ସେ କଥା ହେଇପାରିବେନି। ନାଇଁ ନାଇଁ ଦୁର୍ଗା, ମୁଁ କଥା ହେଇପାରିବି। କିନ୍ତୁ ମା, ମୋତେ ଟିକେ ଭଲ ଲାଗୁଛି, ମୋତେ ଫୋନ୍ଟା ଦେ। ଠିକ୍ ଅଛି, ନିଅ କଥା ହବ। ହଁ ନେନା କହ। ଏକ୍ଜାକ୍ଟଲି ଆପଣଙ୍କର ଚେଷ୍ଟ ପେନ୍ ହେଉନି, ଏଇଟା ଆପଣଙ୍କର ଆକ୍ଟିଂ। କ'ଣ ମୁଁ ଠିକ୍ କହିଲି ନା? ଦୁର୍ଗା ବୋଧେ ସୂର୍ଯ୍ୟଙ୍କ ସାଙ୍ଗରେ ଯିବା ପାଇଁ ବାହାରିଥିଲା, ଆଉ ତାକୁ ଅଟକାଇବା ପାଇଁ ଆପଣଙ୍କର ଏ ଚେଷ୍ଟ ପେନ୍ର ଡ୍ରାମା। ଆମା ରାଇଟ୍? ଗୁଡ୍, ଭେରି ଗୁଡ୍। ଏଇ ଆକ୍ଟିଂ ଏମିତି କଣ୍ଟିନ୍ୟୁ ରଖନ୍ତୁ। ଆଚ୍ଛା ସୂର୍ଯ୍ୟ ଆସୁଛନ୍ତି ତ? ଚେଷ୍ଟା କରୁଛି। ଏସବୁ ମୁଁ କିଛି ଶୁଣିବାକୁ ଚାହେଁନି। ସୂର୍ଯ୍ୟଙ୍କ ସହିତ ବାହାରକୁ ଯିବାର ପ୍ଲାନ୍ ଏଥର ଯେମିତି ମୋର ଫେଲ୍ ନ ହୁଏ, ତାଙ୍କୁ ଜଲ୍ଦି ପଠାନ୍ତୁ, ମୁଁ ୱେଟ୍ କରିଛି। ରଖୁଛି। ତୋ ଜେଜେଙ୍କର ଔଷଧ ଖାଇବା ବେଳା ହେଇଗଲାଣି, ମୁଁ ତାଙ୍କୁ ଔଷଧ ଦେଇଦେଇକି ଆସୁଛି। ଦୁର୍ଗା ମୋର ବି ଟିକେ କାମ ଅଛି, ମୁଁ ବି ଟିକେ ଆସୁଛି।
ସବୁ ତ ନର୍ମାଲ ଅଛି। ମା ଗୋଟେ ଔଷଧ ଖାଇଲେ, ସେ ଔଷଧ ଖାଇଲା ପରେ ତାଙ୍କ ଛାତି ପେନ୍ ଟିକେ କମି ଯାଇଛି। କି ମେଡିସିନ ଦେଖେଇ ପାରିବେ? ଡକ୍ଟର, ମୋର ସେ ମେଡିସିନର ନାଁଟା ମନେ ନାହିଁ। ଆପଣ ଖାଲି ମୋତେ ଏହା କହିଥିଲେ ଯେ ଚେଷ୍ଟ ପେନ୍ ହେଲେ ସେ ମେଡିସିନଟା ଖାଇଦେବା ପାଇଁ। ମୁଁ ସେ ମେଡିସିନଟା ଖାଇଦେଲି ଆଉ ମୋତେ ଟିକେ ଭଲ ଲାଗିଲା। ମୋର ତ କାହିଁ ସେମିତି କିଛି ମନେ ପଡ଼ୁନି। ଆଚ୍ଛା, ସେ ମେଡିସିନ ଟିକେ ମୋତେ ଦେଖେଇଲେ। ଡକ୍ଟର, ମୋ ପାଖେ କେବଳ ସେ ଗୋଟେ ଲାଷ୍ଟ ମେଡିସିନ ଥିଲା ଆଉ ସେଇଟା ମୁଁ ଖାଇଦେଲି, ଆଉ ମେଡିସିନ ନାହିଁ। ଆଚ୍ଛା, ଗୋଟେ କାମ କରନ୍ତୁ, ସେ ଷ୍ଟ୍ରିପ୍ଟା ମୋତେ ଦେଖାନ୍ତୁ, ସେଥିରେ ନାଁ ଲେଖା ଯାଇଥିବ। ଆପଣ ଛାଡ଼ନ୍ତୁ ନା ଡକ୍ଟର, କେତେବେଳେ ଆପଣ କୋଉ ମେଡିସିନ ଲେଖିଥିଲେ ସେ କଥା ଭୁଲି ଯାଆନ୍ତୁ। ଏବେ କୋଉ ମେଡିସିନ ଦରକାର ସେଇଟା କେବଳ ଲେଖିଦିଅନ୍ତୁ। ଆଚ୍ଛା, ଠିକ୍ ଅଛି। ମୁଁ ଏଥର ଆସୁଛି। ନମସ୍କାର। ମା, ଏବେ କେମିତି ଲାଗୁଛି? ଏବେ ମୋତେ ଭଲ ଲାଗୁଛି ସୂର୍ଯ୍ୟ। ତୁ ତ କିନ୍ତୁ ଗୋଟେ ଭଲ କାମରେ ବାହାରିଥିଲୁ, ମୋର ଏମିତି ଦେହ ଖରାପ ଯୋଗୁଁ ତୋର ଡେରି ହେଇଗଲା, କିନ୍ତୁ ତୁ ଯା ଭାରି, ମୋତେ ଅପେକ୍ଷା କରନା। ମା, ତମ ଦେହ ଖରାପ ଆଉ ଏମିତି ସମୟରେ ମୁଁ କେମିତି ବାହାରକୁ ଯିବି ଯେ? ଆରେ ନାଇଁ, ଦୁର୍ଗା ତ ମୋ ପାଖରେ ଅଛି, ତୋର ବ୍ୟସ୍ତ ହେବାର ନାହିଁ। ତା ଛଡ଼ା ଶୁଭ କାମରେ ଡେରି କରନ୍ତିନି, ଏବେ ବେଶୀ ତ ଡେରି ହେଇନି, ତୁ ବାହାରି ଯା। ନାଇଁ ମ୍ୟାମ, ମୁଁ ଆଜି ଯିବିନି, ମୁଁ ପରେ ଯିବି। ଆରେ, ଆଉ କୋଉ ଦିନକୁ କାମଟା କାହିଁକି ବାକି ରଖିବ? ମା ଯାହା କହୁଛନ୍ତି ଠିକ୍ କହୁଛନ୍ତି, ଶୁଭ କାମ ଯେତେ ଶୀଘ୍ର ହେଇଯିବ ସେତେ ଭଲ। ତା ଛଡ଼ା ନେନା ବି ସେପଟେ ବାହାରିକି ତମକୁ ଅପେକ୍ଷା କରିଥିବେ। ତମେ ଯଦି ଅନ୍ୟ କେଉଁ ଦିନ ଯିବ ବୋଲି ଭାବିବ ଆଉ ସେଦିନ ସିଏ ଫାଙ୍କା ନଥିବେ, ତାହେଲେ କାମଟା ହେଇପାରିବନି। ତାଠୁ ଭଲ ହବ ତମେ ଆଜି ଯାଇକି ସେ ଘର ଆଉ ଜାଗା ଦେଖିଆସ। ଦୁର୍ଗା ଏକଦମ ଠିକ୍ କହିଛି ଭଣଜା, ତୋ ମା ପାଖରେ ଏକା ଦୁର୍ଗା ରହିବା ହିଁ ଯଥେଷ୍ଟ, ଆଉ କେହି ରହିବା ଦରକାର ନାହିଁ। ତୁ ଗୋଟେ ଶୁଭ କାମରେ ବାହାରିଛୁ, ତୁ ଯା। ହଁ ସୂର୍ଯ୍ୟ, ତୁ ଯଦି ଆଜି ନ ଯାଉଛୁ ତାହେଲେ ମୁଁ ଭାବିବି ଯେ ମୋ ଯୋଗୁଁ କାମଟା ଅଟକି ଗଲା, ମୋତେ ଜମା ଭଲ ଲାଗିବନି। ତୁ ଡେରି କରନା, ମୋ କଥା ମାନ, ତୁ ବାହାରି ଯା। ହଁ, ମା ଯାହା କହୁଛନ୍ତି ଠିକ୍ କହୁଛନ୍ତି, ଯଦିଓ ଟିକେ ଡେରି ହେଲାଣି ତଥାପି ଏତେ ଡେରି ହେଇନି ଯେ ତମେ ଆଜି ଯାଏଁ ଘରକୁ ଫେରିପାରିବନି। ତମେ ଆଉ ଡେରି ନ କରିକି ଶୀଘ୍ର ବାହାରି ଯାଅ, ମୁଁ ମାଆଙ୍କ ପାଖରେ ଅଛି। ଠିକ୍ ଅଛି। ଦୁର୍ଗା, ମୋ ତଣ୍ଟିଟା କାହିଁକି ବହୁତ ଶୁଖିଗଲା ଭଳିଆ ଲାଗୁଛି, ମୋତେ ଟିକେ କଫି ବନେଇକି ଦେଇପାରିବୁ? ହଁ ମା, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ଯାହା ହଉ, ଶେଷରେ ସୂର୍ଯ୍ୟ ଯିବା ପାଇଁ ରାଜି ହେଲା। ମୋ ପ୍ଲାନ୍ ଆଗରେ ଦୁର୍ଗାର କୌଣସି ପ୍ଲାନ୍ କାମ କରିବନି ଭାଇ, ସେ ସୂର୍ଯ୍ୟ ସାଙ୍ଗେ ଯାଇପାରିବନି। ଆଉ ତା ଛଡ଼ା ନେନା ଖାଲି ସୂର୍ଯ୍ୟ ସାଙ୍ଗେ ଯିବ ଏ କଥା ଭାବିକି ମୋତେ ବହୁତ ରିଲାକ୍ସ ଲାଗୁଛି ଏବେ। Thank you.
डॉक्टर बाबू जेतेबेले मामू को औषध कथा कहले मामू से औषध चोरीटा को पादरे लुछी देले कहेंगे कौन कारण है परे ନାଇଁ କାକା ମାଙ୍କ ପାଇଁ ନେଇକି ଯାଉଛି ତା ଛଡ଼ା ଛୁଆ ବାବୁ ତ ତମର ଘରେ ନାହାନ୍ତି ସେ କେତେବେଳଠୁ ବଡ଼ ମାଙ୍କ ଘରେ ଦେଖିବା ପାଇଁ ବାହାରି ଗଲେଣି ନାଇଁ ସିଏ ତ ଯାଇନାହାନ୍ତି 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 ବୋଲି ତମକୁ କିଏ କହିଲା ମୁଁ ପୁରା ନିଜେ ଦେଖି ଆସିଲି ସେ ରୁମ୍ରେ ଅଛନ୍ତି କିନ୍ତୁ ସିଏ ତ କେତେବେଳଠୁ ବାହାରି ଯାଇଥିଲେ ହଁ ବାହାରି ଯାଇଥିଲେ କିନ୍ତୁ କ'ଣ ଗୋଟେ ଫାଇଲ୍ ଭୁଲିଗଲେ ବୋଲି ପୁଣି ଫେରି ଆସି ଫାଇଲ୍ଟା ଖୋଜୁଛନ୍ତି ଆଉ ତମକୁ ଡାକିବାକୁ ମୋତେ ପଠେଇଲେ ଆଚ୍ଛା ହଉ ମୁଁ ଦେଖୁଛି ହଁ ହଁ ଦୁର୍ଗା କେତେ ଖୁସି ହେଉଥିଲା ସୂର୍ଯ୍ୟ ସାଙ୍ଗରେ ଯିବ ଦେହ ଟିକେ ବୁଲାବୁଲି କରି ଫେରିବେ କିନ୍ତୁ ଯୋଗ ଦେଖ ଅନୁସୟର ଦେହଟା ଖରାପ ହୋଇଗଲା ଠିକ ଘରୁ ବାହାରିଲା ବେଳକୁ ଏମିତି ଗୋଟେ ଅଘଟଣ ଘଟିଲା କଣ ଏମିତି ଚୁପଚାପ ବସିଛ କଣ ଭାବୁଛ ମୁଁ ଯାହା ଭାବୁଛି ତମେ ତା ଠିକ ଓଲଟା ଭାବୁଛ ମାନେ ଅନୁସୟର କଣ ସତରେ ଦେହ ଖରାପ ହେଇଛି କଣ କହିବାକୁ ଚାହୁଁଛ ତମେ ଉର୍ମିଳା ଅଭିନୟ କରିବା ଅନୁସୟ ପାଖରେ କିଛି ନୂଆ କଥା ନୁହେଁ ସେ ସବୁବେଳେ ସୂର୍ଯ୍ୟକୁ ଦୁର୍ଗା ଠାରୁ ଅଲଗା ରଖିବାକୁ ଚାହୁଁଛି ଆଜି ସେମାନେ ଏକାଠି ବିଜୟଲକ୍ଷ୍ମୀ ଘରକୁ ଯିବା କଥା ଜାଣିବା ପରେ ଅନୁସୟା ଅଭିନୟ କରୁନି ତ କିଏ କହିବ ଆସ୍ତେ କୁହ ଅନୁସୟା ଯଦି ଏ କଥା ଶୁଣିଦେବ ନା ତାହେଲେ ଦୁନିଆ ପାଲା କରିବ ମୁଁ କଣ ଭୁଲ କହିଲି ନା ତମେ ଠିକ କହିଛ ତମେ କଥାଟା ମୁହଁ ଖୋଲି କହିଦେଇପାରିଲ କିନ୍ତୁ ମୁଁ ପେଟରେ ପୁରେଇକି ରଖିଛି ସତରେ ଯଦି ଅନୁସୟ ଏମିତି କରିଥିବ ନା ତାହେଲେ ମା ଅମ୍ବିକା ତାକୁ କେବେ ବି କ୍ଷମା ଦେବେନି ମୁଁ ତ ଭାବୁଛି ବିଜୟଲକ୍ଷ୍ମୀ ପୁଣି ଘର ଛାଡ଼ି ଯିବା ପଛରେ ନିଶ୍ଚୟ ଅନୁସୟର ହାତ ଅଛି ଆମ ପାଖରେ ତାର କୌଣସି ପ୍ରମାଣ ନାହିଁ ତେଣୁ କିଛି କହିବା ଠିକ ହବନି ତେବେ ଏତିକି କହିବି ଚୋର ପାଇଁ ଘର ସବୁବେଳେ ଅନ୍ଧାର ନଥାଏ ଦିନେ ନା ଦିନେ ଆଲୁଅ ନିଶ୍ଚୟ ଆସିବ ଅନୁସୟର ଅଭିନୟ ଦିନେ ନା ଦିନେ ଧରା ପଡ଼ିଯିବ ମା ଅମ୍ବିକା ତାର ମୁଖା ନିଶ୍ଚୟ ଦିନେ ଖୋଲିଦେବେ କୋଉ ଫାଇଲ୍ଟା ତମେ ଆରେ ଏ ଫାଇଲ୍ଟା ଭୁଲି ଯାଇଥିଲି ନେବା ପାଇଁ ଆସିଥିଲି
ସେଇଥିପାଇଁ ବାଲୁ କହିଲି ତମକୁ ଡାକିବା ପାଇଁ ପାଇଗଲେ କିନ୍ତୁ ଭଲ କଲେ ତମେ ଫେରି ଆସିଲ ମୋର ତମ ସାଙ୍ଗରେ ଗୋଟେ କଥା ଅଛି ଆଚ୍ଛା ଠିକ ଅଛି ବହୁତ ଡେରି ହେଇଗଲାଣି ମୁଁ ପରେ ଆସିଲେ କଥା ହେଇଯିବି ହେଲା ନାଇଁ ନାଇଁ ମୋର ତମ ସାଙ୍ଗରେ ଜରୁରୀ କଥା ଅଛି କୁହ ଏଇଟା ଦେଖି କିଛି ମନେ ପଡ଼ୁଛି କୋଉ କଥା ମାଆଙ୍କର ଔଷଧ ଖାଇବା କଥା ଯେତେବେଳେ ମାଆଙ୍କର ଛାତି ପେନ୍ ହେଉଥିଲା ସେତେବେଳେ ମାମୁଁ ତାଙ୍କୁ ଡ୍ରରୁ କାଢ଼ିକି ଏ ଔଷଧ ଖାଇବାକୁ ଦେଲେ ଡ୍ରରେ ଯୋଉ ମେଡିସିନଟା ଅଛି ସେଟା ଦିଅ ଡକ୍ଟର ମୋତେ ସେ ମେଡିସିନଟା ଚେଷ୍ଟ ପେନ୍ରେ ଖାଇବାକୁ କହିଥିଲେ ହଁ ଏବେ ମନେ ପଡ଼ିଲା ମାମୁଁ ଏଇ ଔଷଧ ମାଆଙ୍କୁ ଦେଲା ପରେ ମାଆଙ୍କର ଛାତି ପେନ୍ ସାଙ୍ଗେ ସାଙ୍ଗେ ଭଲ ହେଇଗଲା ହଁ ଯେ ହେଲେ ଏ କଥା ମୋତେ କାହିଁକି କହୁଛ ଭିଟାମିନ୍ ଟାବ୍ଲେଟ୍ରେ କ'ଣ କାହାର ଛାତି ପେନ୍ ଠିକ୍ ହେଇପାରେ ମାନେ ମାନେ ଏଇଟା ହେଉଛି ଭିଟାମିନ୍ ଟାବ୍ଲେଟ୍ ୟାକୁ ଖାଇଲେ ଛାତି ପେନ୍ ଠିକ୍ ହୁଏନି କିନ୍ତୁ କିନ୍ତୁ ମାଆ ଏ ଔଷଧ ଖାଇଲା ପରେ ସାଙ୍ଗେ ସାଙ୍ଗେ ଭଲ ହେଇଗଲେ ଡାକ୍ତରବାବୁ ଯେତେବେଳେ ଔଷଧ କଥା ପଚାରିଲେ ମାମୁଁ ଆଉ ଔଷଧର ନାଁ ନ କହି ଏଇ ଔଷଧ ଜରିଟାକୁ ପାଦରେ ଲୁଚାଇ ଦେଲେ ତାମାନେ ମାଆଙ୍କର ଛାତି ଯନ୍ତ୍ରଣା ହବା ସେଟା ଗୋଟେ ବାହାନା ଥିଲା ସେ କଥା ମୁଁ କହିପାରିବିନି ତମେ ନିଜେ ବୁଝିବା ପାଇଁ ଚେଷ୍ଟା କର ମୁଁ କେବେ ଭାବିନଥିଲି ମା ଏମିତି କାମ କରିବେ ବୋଲି ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି ତାଙ୍କ ସହିତ କଥା ହେବି ଆରେ ଶୁଣ ତମର ମାଆଙ୍କ ସାଙ୍ଗରେ କିଛି କଥା ହେବା ଦରକାର ନାହିଁ ଦୁର୍ଗା ତମେ ଆଜି ମୋତେ ବିଲକୁଲ ବି ଅଟକାଓନି ଦେଖ ମୁଁ ମନା କଲିବାନି ତମେ ସେଠିକି ଯିବନି ମୁଁ ଯାଉଛି ମାଆଙ୍କ ସହିତ କଥା ହେବି ତମେ ହଁ